ସମସ୍ୟା ଆଜ୍ଞା, ବହୁତ ସମସ୍ୟା ଏଠି ରାସ୍ତାଘାଟର ତ ଅବସ୍ଥା କହିଲେ ନ ସରେ। ଆମ ଘର ଠାରୁ ମାତ୍ର 2 କିଲୋମିଟର କି 1.5 କିଲୋମିଟର ହବ ଆମ MLAଙ୍କ ଘର। ହଁ, ସିଏ ଏଇ ଗାଁର ମାଟି, ଏଇ ଗାଁର ପୁଅ, ଏଇ ଗାଁର ସବୁ, କିନ୍ତୁ ସେ କ'ଣ କରୁଛନ୍ତି? କହୁଛନ୍ତି ଆମେ ବିକାଶ ପୁରୁଷ। ବିକାଶ ପୁରୁଷ କ'ଣ? ବିକାଶର ବିକାଶ ଏଇଆ? ଇଏ ହେଉଛି ତଥାକଥିତ ବିକାଶ ପୁରୁଷ ବୋଲାଉଥିବା ଚାନ୍ଦବାଲି ବିଧାୟକଙ୍କ ନିର୍ବାଚନୀ କ୍ଷେତ୍ର। ଏହି ଦୃଶ୍ୟ ଦେଖିବା ପରେ ବ୍ୟୋମକେଶଙ୍କ ବିକାଶର ଅର୍ଥ କ'ଣ ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରଶ୍ନ ଖୋଦ୍ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଜନତାଙ୍କର। ଗ୍ରାମବାସୀଙ୍କ ପାଇଁ ପାଦଚଲା ରାସ୍ତାଟିଏ ବି ନାହିଁ, ଗାଡ଼ି ଆସିବା ତ ସାତ ସପନ। ଗାଁକୁ ପଶିପାରିନି ଆମ୍ବୁଲାନ୍ସ କି ଦମକଳ ଗାଡ଼ି। ଯେଉଁଠି ବିକାଶର ପ୍ରବେଶ ଦ୍ୱାର ଏମିତି, ସେଠି ପାଠପଢ଼ା କଥା ପଚାରେ କିଏ? ଗାଁରେ ଅଙ୍ଗନବାଡ଼ି କି ପ୍ରାଇମେରୀ ସ୍କୁଲ ନଥିବାରୁ ବର୍ଷା ଦିନେ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଏ। ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ବି ପିନ୍ଧିକି ଗଲେ ବି ମାର୍କେଟକୁ ଗଲାବେଳକୁ କାଦୁଅ ହେଇଯାଉଛି। ଆଉ ଗାଡ଼ି ତ ଛାଡ଼ ଆମ ପାଇଁ ସାତ ସପନ। ଆଉ ବିକାଶ ଏଇଆ ବିକାଶ ନା? ଇଏ MLA କତି ଯାଇଥିଲୁ, କହିଲେ ଆମ ଦଳର ଆଗେ ମିଶ, ଦଳରେ ମିଶିଲା ପରେ ହିଁ ହବ। ଏଠି ରାସ୍ତା ନାହିଁ, ଟିବଲ ନାହିଁ, ଗୋଟେ ଅଙ୍ଗନବାଡ଼ି ନାହିଁ, ଛୁଆ ଏଠି ପଢ଼ିବା ପାଇଁ ଯାଉଛନ୍ତି ଯେଉଁ ବିଲରେ, ମାନେ ଦେଖିଲେ ବି କଷ୍ଟ ଲାଗିବ ନିଜକୁ। ରାସ୍ତା ତ ଟୋଟାଲ ନାହିଁ କହିଲେ ଚଳେ, 2 ରୁ 2.5 କିଲୋମିଟର ରାସ୍ତା ହବ, ସେତିକି ବି ନାହିଁ। ତାହେଲେ ବିକାଶ କ'ଣ? ଖଣ୍ଡେ ରାସ୍ତା ନାହିଁ, ଗୋଟିଏ ବୋଉ ଯଦି ଡେଲିଭରି ହେଲା ତାକୁ ଶିକା ଭାର କାନ୍ଦେ ଡାକ୍ତର କତିକି ନନି, ତାପରେ ଗୋଟିଏ ଘରେ ଯଦି ନିଆଁ ଲାଗିଲା ମୁଣ୍ଡା, ପାଣି ନାହିଁ, ନଳକୂଅ ପାଣି ପିଇବାକୁ ନାହିଁ, ପୋଖରୀ ଖଣ୍ଡେ ଗାଧେଇବାକୁ ନାହିଁ, ପିଲା ଛୁଆ ଯେଉଁ ଅବସ୍ଥାରେ ଏଠି ଚଳୁଛୁ ତାର ହିସାବ ନାହିଁ। ଆଉ ୟାକୁ ଆପଣ ଯିଏ ନେତା କୁତା ହେଉଛି ତାର ଗୋଟା ଭୋଟ ନେଇଗଲା, କହିଦେଲା କାଲି ମାଉସୀ ଏ ବର୍ଷ ହବ ରାସ୍ତା ନାହିଁ, ରାସ୍ତାଘାଟଟି ନାହିଁ ଦୀର୍ଘ ଦିନ ହେଲା। ତମର ଆବାସ ଯୋଜନା କିମ୍ବା ରେସନ କାର୍ଡ କିମ୍ବା ଛୋଟ ଛୋଟ ପିଲା ଏଠି ଅଙ୍ଗନବାଡ଼ିଟେ ନାହିଁ, ବହୁତ ଯନ୍ତ୍ରଣାରେ ଆମେ ଚଳୁଛୁ। ଆଉ ଅଳ୍ପ ଟିକେ ବର୍ଷା ହେଲେ ଆମେ କୁଆଡ଼କୁ ଯାଇ ଆସିପାରୁନୁ। ଗାଁର ରାସ୍ତା ସମସ୍ୟା ନେଇ ବିଧାୟକଙ୍କ ନିକଟକୁ ଗଲେ ବିଧାୟକ ବାବୁ ପଢ଼ାଉଛନ୍ତି ଦଳୀୟ ସମୀକରଣର ପାଠ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ, ଭିତ୍ତିଭୂମି ପାଣ୍ଠି ଯୋଜନା, ଗ୍ରାମାଞ୍ଚଳ ଓ ବନ୍ୟା ପ୍ଲାବିତ ଅଞ୍ଚଳରେ ରାସ୍ତାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କରିଥିବା ଯୋଜନା ସବୁ ଏଠାରେ ନିରର୍ଥକ ସାଜିଛି। କିଛି ଯିବା ପାଇଁ ଗମନାଗମନ ସୁବିଧା ନଥିଲା, ନାଳ ଥିଲା, ଯାହା ହଉ ଆମେ ଲାଗିକି 2 ନାଳ କଲଭର୍ଟ କରାଇ ଦେଇଛୁ। ବର୍ତ୍ତମାନ କଚ୍ଚା ରାସ୍ତା ଅଛି, ତାହା ବି ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ଇଏ କରୁଛୁ, ଗୋଟେ ଫେଜର ଦେଇଛନ୍ତି କୋଟିଏ କେତେ ଟଙ୍କା, ନିଶ୍ଚିତ କାମ ହେବ, ଆମର କସ୍ତୁରୀକରଣ ପଟରୁ କାମ ଆରମ୍ଭ ହେଇ ଆସିବ। ଆଉ ଗୋଟେ ପଇସା ଅନୁରୋଧ କରିଛୁ ଆମର ବିଭାଗୀୟ ଯନ୍ତ୍ରୀଙ୍କି, ସେ ଆଉ ଗୋଟେ ଫେଜର ଦେଲେ ସେଟା ନିଶ୍ଚିତ କାମ ପୂର୍ଣ୍ଣାଙ୍ଗ ହେଇଛି। ଚାନ୍ଦବାଲି ନିର୍ବାଚନ କ୍ଷେତ୍ର ବିକାଶରେ ବହୁ ଆଗରେ ରହିଛି ବୋଲି ଖୋଦ୍ ବିଧାୟକ ବାହାସ୍ଫୋଟ ମାରୁଥିବା ବେଳେ ଚାନ୍ଦବାଲି ବ୍ଲକରେ ଧ୍ରୁବପଲ୍ଲୀପୁର ଗାଁରେ ବିକାଶର ଆଲୋକ ସ୍ପର୍ଶ କରିନାହିଁ। ଏ ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଉଠୁଛି, ଚାନ୍ଦବାଲିର ପାୱାରଫୁଲ ଯୁବ ବିଧାୟକଙ୍କ ଏହି ଗାଁ ଉପରେ ଦୃଷ୍ଟି ପଡ଼ିବ ତ? ଚାନ୍ଦବାଲି ବିଧାୟକ ଦୃଢ଼ୋକ୍ତି, ଚାନ୍ଦବାଲି ନିର୍ବାଚନ କ୍ଷେତ୍ର ହବ 1 ନମ୍ବର। ହେଲେ ଏଠି ଅନୁମାନ କରିହେଉଛି ଚାନ୍ଦବାଲି ବିକାଶ କେତେ ଦୂର ଆଗେଇଛି। ଏଠି ବର୍ଷର 6 ମାସ ଯାଏ ଲୋକମାନେ ପାଣି କାଦୁଅରେ ଯାତାୟାତ କରିଛନ୍ତି, ଅନ୍ୟ ସମୟର କଥା ନ କହିଲେ ଭଲ। ସବୁପରେ ଆମେ ଆସି ପହଞ୍ଚି ଚର୍ଦିଆ ପଞ୍ଚାୟତ ଧ୍ରୁବପଲ୍ଲୀରେ, ଏଠି ସାଧାରଣ ଲୋକମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଏଠି ବିକାଶ କେତେ ଆଗେଇଛି ତା ବେଶ୍ ଅନୁମେୟ। ଚାନ୍ଦବାଲି ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।